ନମସ୍କାର। ଶୀତ ଦିନେ ଯୋଉ ଗରମ ଗରମ ଚା ପିଇବାର ଯୋଉ ମଜା ଆଉ କୋଉଠି ନାହିଁ। Wow! ଆଉ ସେଇ ମଜାରେ କି ନଜର ପକେଇଦେଲା ମୋର। ଛାତ ଉପରେ ଶୁକୁଥିବା କପଡ଼ାରେ ଯାଇ ହାତ ମାରିକି ନା କରିଦେଇକି ଆଇଲି କି ମୁଁ ସେ କପଡ଼ା ଶୁଖେଇଥିଲି। ତଳେ ଆସି ଛୋଟ ବୋଟଲରୁ ବଡ଼ ବୋଟଲ ବଡ଼ ବୋଟଲରୁ ଛୋଟ ବୋଟଲକୁ ତେଲ ଟ୍ରାନ୍ସଫର କରିଥିଲି। ଆଉ ତେଲ କାଳେ ତଳେ ଗଡ଼ି ପଡ଼ିବ ବୋଲି ବଡ଼ ଖୋପକୁ ଆଣି ତେଲ ବୋଟଲ ତଳେ ରଖିଦେଇଥିଲି। ଦେଖିଲା ନା ମୁଁ ଭାରି ଚାଲାକ। ମୋ ଚାଲାକି ଆପଣଙ୍କୁ ସାବାସ ଦେଇ ନାନୀ ମୋତେ ଲେମ୍ବୁ ସହିତ ଆପେଲ ଖୋଇଦେଇଥିଲେ। Wow! ଆଉ ଆପଣ ଜାଣିଛନ୍ତି ମୁଁ ଗୋଟେ ଭଲ କାମ ସହିତ ଖରାପ କାମଟାକୁ ବି ଫ୍ରିରେ କରିଥାଏ। ଦେଖୁନାହାନ୍ତି ୟାର କାରନାମା। ଆଉ ସେମିତିରେ ବି ମୁଁ ଆମ ଘର ସବୁଠାରୁ ସାନ କର୍ମକୁଡ଼ି ବୋହୂ, ଯିଏକି ଗୋଟେ କାମକୁ ଦିଟା କରିଥାଏ। ତକ କାରନାମା ସାରି ମୁଁ କଲରା ତୋଳିବା ପାଇଁ ଚାଲି ଯାଇଥିଲି। Wow! ତାପରେ ମୋ ଝିଅ ସହିତ ଖେଳ ଖେଳା ହେଲା। ଆଉ ଖେଳରେ ଥକି ଯାଇଥିବାରୁ ଟିକେ ଦହି ପିଆଯାଇଥିଲା। ଶେଷ ମୁହୂର୍ତ୍ତରେ ମା ଝିଅ ଫୁଲ ଦିଆ ଦେଇ ହେଲୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏଇଠି ରହିଲୁ, ଟାଟା।